ନମସ୍କାର, welcome to my YouTube channel. ବାହାରେ ପାଗ କିଛି ଏମିତି ଦେଇଛି, ଚାଲନ୍ତୁ ଏ ପାଗରେ ପକୁଡ଼ି ବନେଇବା। ସେଥିପାଇଁ 2 କପ୍ ବେସନରେ 2ଟି ପିଆଜ, ଗୋଟିଏ ଛୋଟ ଛୋଟ କଟା ହେଇଥିବା ଲଙ୍କା, କିଛି ଭୃସଙ୍ଗ ପତ୍ର, ହଳଦୀ, ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡ଼ରକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇବା। ଆଣଟିକୁ ଜମା ପତଳା କରିବାନି, କିଛି ଏଇଭଳି ଭାବରେ କରି ରଖିବା। ଏଠି ଖାଇବା ସୋଡ଼ାର ମୁଁ ୟୁଜ୍ କରିନି। ଏବେ କିଛି ରିଫାଇନ୍ ତେଲକୁ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଛୋଟ ଛୋଟ କରି ପକୁଡ଼ିକୁ ଛାଣିବା। ଦେଖନ୍ତୁ ହେଇ ଆସିଲାଣି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଏବେ ବାକି ସବୁ ଛାଣିବା। ଇଏ ବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଏହାକୁ ଏବେ ବାହାର କରି ନେବା। ଲଙ୍କା ଛାଣିବାକୁ ଜମା ବି ଭୁଲିବେନି। ରେଡ଼ି ହେଇଗଲା ବର୍ଷା ପାଗରେ ଟେଷ୍ଟି ଟେଷ୍ଟି ପକୁଡ଼ି।